ଦେଖୁନ୍ ଇଟା ଗୁଟେ ଜଙ୍ଗଲ ଜାଗା ଏ, ଆଉ ଦୁଇ ତରା ଏଟା କେନ୍ତା ଗଜ ଲାଗିଛି ଦେଖୁନ୍, ଦୁଇ ତରା ଏଟା ପୁରା ଗଜ ଲାଗିଛି। ଆଉ ଏଟା ସାଇନ୍ ବୋର୍ଡ଼ଟେ ଦେଖୁନ୍, ଦେଖିପାରୁଥିବେ ସାଇନ୍ ବୋର୍ଡ଼ଟେ ଅଛି, ଏଟା ଜଙ୍ଗଲ କାମ ଚଳୁଥିଲା, ସାଇନ୍ ବୋର୍ଡ଼ଟେ ଅଛି। ଆଉ ଦେଖୁନ୍ ପୁରା କେନ୍ତା ଜଙ୍ଗଲ ଲାଗିଛି, ସବୁଆଡ଼େ ପୁରା ଜଙ୍ଗଲ ଜାଗା ଏ। ଆଉ ରାସ୍ତାରେ ଏଇଟା କେନ୍ତା ଦେଖୁନ୍ ଅଛି, ଗାଡ଼ି ମଟର ଟିକେ ବହୁତ କମ୍ ଆଜି ଆସି, ଟିକେ ଲୋକାଲ୍ ରାସ୍ତା ଏ ତ, ଝାରପତରିଆ ପାର୍କ ଟିକେ। ଆଉ ଦେଖୁନ୍ ଗଜ ମାନେ କେନ୍ତା ଲାଗିଛି, ଏଇଟା ଦେଖୁନ୍ ଶାଗୁନ ଭଣା କେନ୍ତା ଲାଗିଛି, ଦେଖୁନ୍ ଦେଖିପାରୁଥିବେ ଶାଗୁନ ଭଣା। ଆଉ ଏଇଟା ଭଲ ଭିଡ଼ିଓ ଗୋଟିଏ, ତ ଭିଡ଼ିଓ ଯଦି ଭଲ ଲାଗିଲା ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରି ରଖିଥନ୍, ଆଉ ଲାଇକ୍ କରିଦଉନ୍। ଆଉ କିଛି ଯଦି ଏନ୍ତା ଭାବୁଛନ୍ ବୋଲେ ତାହେଲେ କମେଣ୍ଟ କରୁନ୍, ଆଗ୍କେ ଏନ୍ତା ନୂଆ ଭିଡ଼ିଓ ମାନେ ବହୁତଟେ ଆସ୍ବା।